ଜଗନ୍ନାଥ ସଂସ୍କୃତି ଉପରେ ଏଥିପାଇଁ ଆକ୍ରମଣ କରାଯାଉଛି ଯେ 2024 ଆଗାମୀ ନିର୍ବାଚନରେ ଶାସକ ଦଳ ପାଇଁ କୌଣସି ପ୍ରକାର ବିଷୟ ନଥିବା କାରଣରୁ ସେ ବର୍ତ୍ତମାନ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କିପରି ଭାବରେ କୁଠାରଘାତ କରି ବିଧର୍ମୀମାନଙ୍କୁ ଖୁସି କରି ଭୋଟ କେମିତି ଏକାକାଳୀନ ଗୋଟେଇବେ, ଇଏ ତା'ର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏ ଯେଉଁ ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ତାମିଲନାଡ଼ୁରୁ ଆସିଛି। ଆପଣ ଜାଣିଥିବେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କର ପୁଅ ଯେଉଁପରି ଭାବରେ ହିନ୍ଦୁ ଧର୍ମକୁ ମ୍ୟାଲେରିଆ ଏବଂ ଏଡ୍ସ ସହିତ ଯେଉଁ ତୁଳନା କରୁଛନ୍ତି, ସେଠୁ ତା'ର ସେ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ରକୁ ଏଠି କାର୍ଯ୍ୟକାରୀ କରାଇବାର ମୁଖ୍ୟ ପୁରୋଧା ହେଉଛନ୍ତି ବିକେ ପାଣ୍ଡିଆନ, ଯିଏକି ପୂର୍ବରୁ କିଛି ନଥାଇକି ଗୋଟେ ସାଧାରଣ ଅଫିସରଟେ ଥାଇକି ଯେଉଁପରି ଭାବରେ ଓଡ଼ିଶାର ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରେ କୋଟି କୋଟି ଶହଶହ କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ଯାକ ବୁଲିଲେ, ପରବର୍ତ୍ତୀ ସମୟରେ ଏବେ ଗୋଟେ ଅଦୃଶ୍ୟ ସଂସ୍ଥାର ଚେୟାରମ୍ୟାନ୍ ହୋଇକି ବସିଲେ ଏବଂ ସେ ପୁରା କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ପୁରୀକୁ ସବୁଠୁ ବିକଶିତ ଜିଲ୍ଲା ବା ମନ୍ଦିର କରିବେ ବୋଲି। କିନ୍ତୁ ଗୋଟେ ସଂସ୍କୃତି ଏବଂ ଐତିହ୍ୟକୁ ନଷ୍ଟ କରିକିରି ଆପଣ ଗୋଟେ ଐତିହ୍ୟ କରିଡ଼ର କରିବା ପାଇଁ ବାସ୍ଫୋଟ ମାରୁଛନ୍ତି, ଏହା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ ତାକୁ କେବଳ ପୁରୀ ବାସିନ୍ଦା ନୁହେଁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଏ ଯେଉଁ ଆପଣ ପରିକ୍ରମା କରୁଛନ୍ତି ବା ଯାହା ବି କରୁଛନ୍ତି, ସେଥିପାଇଁ ଏଠି ପୁରୀ ସହରର ହଜାର ହଜାର ପରିବାର ବର୍ତ୍ତମାନ ବେରୋଜଗାର ହୋଇଛନ୍ତି। ତାଙ୍କୁ କୌଣସି ପ୍ରକାର ଥଇଥାନର ବ୍ୟବସ୍ଥା ନକରି ତାଙ୍କୁ ଏଠୁ ବେରୋଜଗାର କଲେ ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ପୁରୀବାସୀ ଯେଉଁମାନେ କି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିଲେ ଦର୍ଶନ କରିବା ପାଇଁ, ବର୍ତ୍ତମାନ ସେମାନେ କେହି ଯାଉନାହାନ୍ତି। ଏବଂ ଯେଉଁଟାକି 10-15 ମିନିଟ୍ର ଦର୍ଶନ କରିକି ଯେଉଁମାନେ ପାଖାପାଖି ଜିଲ୍ଲାରୁ ଆସୁଛନ୍ତି, 10-15 ମିନିଟ୍ ଦର୍ଶନ ସାରିକି ଯାଉଥିଲେ, ବର୍ତ୍ତମାନ ସେମାନେ ଘଣ୍ଟା ଘଣ୍ଟା ଧରିକିରି ବିନା ପାଣି ବିନା ଛାତ ତଳେ ଛିଡ଼ା ହୋଇକିରି କିଏ ଅଚେତ ହେଲାଣି, କିଏ ବେଡ୍ ଆଡ଼ମିଟ୍ ହେଲାଣି, ଏମିତି ବିଭିନ୍ନ ପ୍ରକାର ସେମାନେ ଅଶାନ୍ତି ଭିତରେ ଯାଉଛନ୍ତି। ଏ ଯେଉଁ ଲାଇନ୍ ବ୍ୟବସ୍ଥା ଆମର କେବେ ନଥିଲା, ଆମର ଚାରିଦ୍ୱାର ଖୋଲା ଥିଲା, ନିଶ୍ଚିନ୍ତ ଭାବରେ ପାଣ୍ଡିଆନଙ୍କ ଦୋଷ। କାରଣ ଇଏ ଯେଉଁ ବ୍ୟବସ୍ଥା ହୋଇଥିଲା ଧାଡ଼ି ବ୍ୟବସ୍ଥା, ଏହା ଏକ ସ୍ୱଳ୍ପକାଳୀନ ବ୍ୟବସ୍ଥା ହୋଇଥିଲା କୋଭିଡ଼ ଦୃଷ୍ଟିରୁ, କିନ୍ତୁ ତାପରେ ଏଇଟାକୁ ସେ ଯେପରି ଭାବରେ ଗୋଟେ ଜୋର ଜବରଦସ୍ତ ଲୋକମାନଙ୍କ ଉପରେ ଲଦିଛନ୍ତି, ଏହା କେବେ ବି ଗ୍ରହଣୀୟ ନୁହେଁ ଓଡ଼ିଶାବାସୀଙ୍କ ପାଇଁ ବା ଆମ ପୁରୀ ସହରବାସୀଙ୍କ ପାଇଁ। ପୁରୀ ସହରର କୌଣସି ଲୋକ ଆଉ ମନ୍ଦିରକୁ ଯାଉନାହାନ୍ତି, କାରଣ ଇଏ ଯେଉଁ ଲମ୍ବା ଲମ୍ବା ଲାଇନ୍ରେ 2-3 ଘଣ୍ଟା ଲେଖେ ଛିଡ଼ା ହୋଇକିରି, ଯେଉଁଠି ପାଣିର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏବେ ଦେଖନ୍ତୁ, ପିନାକୀ ମିଶ୍ର ସଂସଦ ଭବନରେ କହିଲେ ଏଠି କିଛି ହେଉନି, ମାତ୍ର ଚାରୋଟି ଶୌଚାଳୟ ତିଆରି ହେଉଛି, 2ଟା ଫିମେଲ୍ 2ଟା ମେଲ୍। ବର୍ତ୍ତମାନ ଏ 4ଟା ଶୌଚାଳୟକୁ ନେଇକିରି ଏତେ ବଡ଼ ରାଜନୀତି ଯେ ଯେମିତି ଗୋଟେ ଏମାନେ ସତରେ ଏବେ ନୂଆ ନୂଆ ଗୀତ ବି ସେମାନେ ରିଲିଜ୍ କଲେଣି। ଆଜ୍ଞା, ରାଜନୀତି ଶାସକ ଦଳ ବିଜୁ ଜନତା ଦଳ କରୁଛି, ତାର ନେତାମାନେ ଏଠି ଯେଉଁମାନେ ଗୁମାସ୍ତାଗିରି କରୁଛନ୍ତି ତାଙ୍କ ଦଳର, ସେମାନେ ଏଠି ରାଜନୀତି କରୁଛନ୍ତି। ଏଠି କୌଣସି ପ୍ରକାର ପ୍ରାଣ ପ୍ରତିଷ୍ଠା ହେଉନି କି କିଛି ହେଉନି, ଆପଣ ଏଠି ବେରୋଜଗାରୀର ଚିତ୍ରକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ଆପଣ ବେରୋଜଗାର ଲୋକଙ୍କୁ କରିଛନ୍ତି, ଏ ପୁରୀବାସୀଙ୍କୁ ଆପଣ ଅସନ୍ତୁଷ୍ଟ କରିଛନ୍ତି। ତାକୁ ଲୁଚାଇବା ପାଇଁ ସାରା ଓଡ଼ିଶାରେ ଗୋଟେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଆପଣ କେବେ ବି ଗୋଟେ ସୁବ୍ୟବସ୍ଥା କରିନାହାନ୍ତି। ଆପଣ ହିନ୍ଦୁ ସଂସ୍କୃତି ଏବଂ ସନାତନ ସଂସ୍କୃତିକୁ ନଷ୍ଟ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।